7 କୋଟି 65 ଲକ୍ଷ ଟଙ୍କାର ବିଜୁଳି ବିଲ୍ ବାକି। ବାରମ୍ବାର ନୋଟିସ୍ ସତ୍ତ୍ୱେ ପୈଠ କରୁନି ବ୍ରହ୍ମପୁର ମହାନଗର ନିଗମ। ଏହାରି ଭିତରେ 15 ଦିନର ଡେଡ୍ଲାଇନ୍ ବି ସରିବା ପାଇଁ ବସିଲାଣି। ତେଣୁ ଆଉ ବରଦାସ୍ତ କରିବା ମୁଡ଼୍ରେ ନାହିଁ ବିଦ୍ୟୁତ୍ ବଣ୍ଟନକାରୀ କମ୍ପାନୀ। ତେଣୁ ଆସନ୍ତାକାଲିଠାରୁ ପୁରା ବ୍ରହ୍ମପୁର ସହରକୁ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ କରିବା ପାଇଁ ନିଷ୍ପତ୍ତି ନେଇଛି ଟାଟା ପାୱାର। ଆଶଙ୍କା କରାଯାଉଛି କାଲିଠାରୁ ପୁରା ବ୍ରହ୍ମପୁର ସହର ହୋଇଯାଇପାରେ ଅନ୍ଧକାର। କିନ୍ତୁ ଜିଲ୍ଲାପାଳ ଭରସା ଦେଇଛନ୍ତି ବୁଝାମଣା ଚାଲିଛି, ସହର ଅନ୍ଧାର ହେବ ନାହିଁ। ଅନ୍ଧାର ହୋଇପାରେ ବ୍ରହ୍ମପୁର ସହର, ପୁରା ସହରରେ ହୋଇପାରେ ଫୁଲ୍ ପାୱାର କଟ୍। ବ୍ରହ୍ମପୁର ମହାନଗର ନିଗମ ଉପରେ ବାକି ପଡ଼ିଥିବା କୋଟି କୋଟି ଟଙ୍କାର ବିଦ୍ୟୁତ୍ ଦେୟ ପାଇଁ ପୁରା ସହରକୁ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ କରିବାକୁ ଚେତାବନୀ ଦେଇଛି ଟାଟା ପାୱାର। ସୂଚନା ଅନୁଯାୟୀ ବିଦ୍ୟୁତ୍ ବିଲ୍ ବାବଦରେ ବ୍ରହ୍ମପୁର ମହାନଗର ନିଗମ ଉପରେ ବକେୟା ରହିଛି ମୋଟ 7 କୋଟି 65 ଲକ୍ଷ ଟଙ୍କା। ବାରମ୍ବାର ଅବଗତ କରାଯିବା ସତ୍ତ୍ୱେ ବିଏମ୍ସି ବିଲ୍ ପୈଠ କରୁନାହିଁ। ବାଧ୍ୟ ହୋଇ ଗତ 2 ତାରିଖରେ ବିଏମ୍ସିକୁ ଟାଟା ପାୱାର ଏକ ନୋଟିସ୍ କରି ବିଲ୍ ପୈଠ ପାଇଁ 15 ଦିନ ଡେଡ୍ଲାଇନ୍ ଦେଇଛି। ସେ ଭିତରେ ବିଲ୍ ପୈଠ ନକଲେ ସମଗ୍ର ବ୍ରହ୍ମପୁର ସହରରୁ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ କରିଦିଆଯିବ ବୋଲି ନୋଟିସ୍ରେ ଉଲ୍ଲେଖ କରାଯାଇଥିଲା। ଯଦି 7 କୋଟି 65 ଲକ୍ଷର ବକେୟା ବିଲ୍ ବିଏମ୍ସି ପୈଠ ନ କରୁଛି ତେବେ 17ରୁ ସହର ପୁରା ଅନ୍ଧାର ହେବା ଆଶଙ୍କା କରାଯାଉଛି, ଯାହାକୁ ନେଇ ସହରବାସୀଙ୍କ ଭିତରେ ଭାଳେଣୀ ପଡ଼ିଛି। ପୁରା ସହର ଅନ୍ଧାର ହୋଇଗଲେ ଅସାମାଜିକ ବ୍ୟକ୍ତିମାନେ ପ୍ରାଦୁର୍ଭାବ କରିବେ, ଚୋରି ଡକାୟତି ବଢ଼ିଯିବ। ରାଜ୍ୟ ସରକାର ଏଥିରେ ହସ୍ତକ୍ଷେପ କରି ସମାଧାନର ବାଟ ବାହାର କରନ୍ତୁ ବୋଲି ସହରବାସୀ ଦାବି କରିଛନ୍ତି। ଯଦି ବ୍ରହ୍ମପୁର ସହର ଅନ୍ଧାର ହେବ ତାହେଲେ ଆପଣ ଦୁର୍ଘଟଣା ମଧ୍ୟ ଘଟିବ। ଦୁର୍ଘଟଣା ଘଟିବା ସହିତ ତତ୍ସହିତ ଚୋରି ମାର୍କେଟ ଚୋରି ହାରି ମଧ୍ୟ ରାଜଧାନୀ ମଧ୍ୟ ବଢ଼ି ଚାଲିବ। ଏଣୁ ସରକାର ରାଜ୍ୟ ସରକାର ହସ୍ତକ୍ଷେପ କରିକି ଏହାକୁ ସ୍ଥଗିତ କରନ୍ତୁ। କୋଟି କୋଟି ଟଙ୍କା ସରକାରଙ୍କର ମଧ୍ୟ ଆଗରୁ ଆସିଛି ବିଲ୍ ପୈଠ କରିବା ବାବଦରେ, ହେଲେ ମଧ୍ୟ ସେମାନେ ଏହି ବିଲ୍ ପୈଠ କରିନାହାନ୍ତି। ସେଥିପାଇଁ ବ୍ରହ୍ମପୁର ମ୍ୟୁନିସିପାଲିଟି କମିଶନର ଆଉ ବ୍ରହ୍ମପୁର ମ୍ୟୁନିସିପାଲିଟି ଅଫିସ୍ ସମ୍ପୂର୍ଣ୍ଣ ଦାୟୀ ରହିବ ଲୋକଙ୍କୁ ହଇରାଣ କରିବା ପାଇଁ। 2021 ମାର୍ଚ୍ଚ ପୂର୍ବରୁ ବ୍ରହ୍ମପୁର ମହାନଗର ନିଗମ ଉପରେ ପ୍ରାୟ 16 କୋଟି ଟଙ୍କା ବକେୟା ବିଦ୍ୟୁତ୍ ବିଲ୍ ରହିଥିଲା। ଚଳିତ ବର୍ଷ ସିଟି ସର୍କଲ, BED1 ଓ BED2 ପକ୍ଷରୁ ଭିନ୍ନ ଭିନ୍ନ ସମୟରେ ବିଦ୍ୟୁତ୍ ବିଲ୍ ବାବଦରେ ବିଏମ୍ସିକୁ ନୋଟିସ୍ ପ୍ରଦାନ କରାଯାଉଥିଲା। ପୂର୍ବ ବକେୟା ଯୋଗୁଁ ଏତେ ଟଙ୍କାର ଦେୟ ପୈଠ ପାଇଁ ବିଏମ୍ସି ଅକ୍ଷମତା ପ୍ରକାଶ କରିବା ସହ ୱାନ୍ ଟାଇମ୍ ସେଟେଲମେଣ୍ଟ ପାଇଁ ଅନୁରୋଧ କରିଥିଲେ। ନିଗମର ଅନୁରୋଧକୁ ରକ୍ଷା କରି ଟାଟା ପାୱାର ପ୍ରାୟ 8 କୋଟି 55 ଲକ୍ଷ ଟଙ୍କା ଛାଡ଼ କରି ବାକି 7 କୋଟି 65 ଲକ୍ଷ ଟଙ୍କା ଅଗଷ୍ଟ 22 ସୁଦ୍ଧା ପ୍ରଦାନ କରିବାକୁ କହିଥିଲା। ଏହା ଭିତରେ 3 ମାସ ବିତିବାକୁ ବସିଥିଲେ ମଧ୍ୟ ନିଗମ ବକେୟା ପୈଠ କରିବାରେ ସକ୍ଷମ ହୋଇନାହିଁ। ଏନେଇ ବିଏମ୍ସି କମିଶନର କିଛି ପ୍ରତିକ୍ରିୟା ଦେଇନଥିବା ବେଳେ ଜିଲ୍ଲାପାଳ କିନ୍ତୁ ଦେଇଛନ୍ତି ଭରସା, କହିଛନ୍ତି ସେଟେଲମେଣ୍ଟ ପାଇଁ ବିଏମ୍ସି ଓ ଟାଟା ପାୱାର ଭିତରେ ବୁଝାମଣା ଜାରି ରହିଛି। ସହରରେ ଆସନ୍ତାକାଲି ବିଦ୍ୟୁତ୍ କାଟ ହେବ ନାହିଁ, ସହରବାସୀ ଏହାକୁ ନେଇ ଭୟଭୀତ ହୁଅନ୍ତୁ ନାହିଁ। ନାଇଁ, ସେ ନିଗୋସିଏସନ୍ ଚାଲିଛି, ସେ ଆରମ୍ଭରୁ ଚାଲିଛି ଏ ବିଲ୍ କାଉଣ୍ଟିଙ୍ଗକୁ ନେଇକି, ତ ତା ଉପରେ କିଛି ହେବ ନାହିଁ, ପାୱାର କଟ୍ ହେବ ନାହିଁ, ଆମେ ଇଏ କରିବୁ ନା ନା ନା, ସେମିତି କିଛି ହେବ ନାହିଁ। ଆମର କହିବା କଥା, ଆମେ ଜଣେ ସାଧାରଣ ଉପଭୋକ୍ତା ଏବଂ ହାଉସ୍ ଟିକସ ଦେଉଛୁ, ଜଳ କର ଦେଉଛୁ ଏବଂ ବ୍ରହ୍ମପୁର ସହର ଯାବତୀୟ କର ଆମ ଉପରେ ସେମାନେ ନ ଦେଉଛନ୍ତି, ଆମେ ମଧ୍ୟ ଦେଇ ଚାଲିଛୁ। ତେଣୁ ଏମାନେ କାହିଁକି ଇଲେକ୍ଟ୍ରିକ୍ ବିଲ୍ ବାନ୍ଧିଲେନି, ସେମାନେ ଏତେ ପର୍ଯ୍ୟନ୍ତ କାହିଁକି ସମ୍ଭାଳିକି ରହିଲେ? ଯଦି ଏମାନେ ଇଲେକ୍ଟ୍ରିକ୍ ବିଲ୍ କାଟିବେ ତେବେ ଆମେ ଇଲେକ୍ଟ୍ରିକ୍ ଅଫିସ୍ ଘେରାଉ କରିବୁ, ଏବଂ ଯଦି ଏମାନେ ପଇସା ନ ବାନ୍ଧିକିରି ଇଲେକ୍ଟ୍ରିକ୍ ବିଲ୍ କଟା ହେବ ତେବେ ଆଙ୍କ ଅଫିସ୍ ଘେରାଉ କରିବୁ। ସହରରେ ବିଦ୍ୟୁତ୍ କାଟ ହେବ ନାହିଁ ବୋଲି ଜିଲ୍ଲାପାଳ ଭରସା ଦେଇଥିଲେ ମଧ୍ୟ 17 ସୁଦ୍ଧା ବିଏମ୍ସି ବକେୟା ବିଲ୍ ପୈଠ କରୁଛି କି ନାହିଁ ତାହା ବଡ଼ ପ୍ରଶ୍ନ। ତାହା ଛଡ଼ା ପ୍ରଶାସନର ପ୍ରତିଶ୍ରୁତିକୁ କେତେ ଭରସା କରୁଛି ଟାଟା ପାୱାର ତାହା ଦେଖିବାର କଥା। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।